ପଶ୍ଚିମ ଓଡ଼ିଶାର ଭାଇ ବହିନର ପବିତ୍ର ସମ୍ପର୍କ କେ ନେଇକିନା ମନାଯାଏ ସି ଭାଇ ଜୁଇଁତିଆ। କେତେ ଜାଗାନେ କାଇଲ ଭାଇ ଜୁଇଁତିଆ ମନେଇଥିବାର ବେଲକେ ଆଏ ଯଥା ଜାଗାନେ ଜୁଇଁତିଆ ମନାବେ। ସମ୍ବଲପୁରର ଭିନ୍ ଭିନ୍ ଜାଗାନେ କାଇଲ କରୋନା କଟକଣା ଭିତରେ ଭାଇ ଜୁଇଁତିଆ ମନାଯାଇଛେ। ମହାମାରୀ ଲାଗି ଇଥର ପୂଜା ଟିକେ ଫିକା ପଡ଼ିଥିବାର ବେଲକେ ମଣ୍ଡପ ବାହାରେ ରହିକିନା ଭକତମାନେ ମାଆଙ୍କୁ ଦର୍ଶନ କରବାର ସାଙ୍ଗେ ପୂଜା କରିଛନ୍। ଭଉଣୀମାନେ ମା ଦୁର୍ଗାଙ୍କର ପାଖେ ନିଜର ଭାଇ ଲାଗି ମଙ୍ଗଲ ମନାସିକିନା ଉପାସ ରହିକି ପୂଜା କରିଥିଲେ। ସମ୍ବଲପୁର ସହର ଭିନ୍ ଭିନ୍ ପୂଜା କମିଟି ଆଡୁ କଟକଣା ଭିତରେ କେମିତି ଭକତମାନେ ପୂଜା କରିପାରିବେ ସେଥିର୍ଲାଗି ସବୁ ବ୍ୟବସ୍ଥା କରାଯାଇଥିଲା। ଭାଇ ସବୁବେଳେ ଖୁସିରେ ରହୁ, ସବୁ କିଛି ନାଇଁ ହେଲେ ଭଗବାନ ଆଶୀର୍ବାଦରୁ ତାହାକେ ବହୁତ ଆୟୁଷ ଦେଉ। ସେ ବହୁତ ଭଲ ଖୁସିରେ ଥାଉ, ସେ ଯେନ ଥାଉ ଭାଇ ଭୟର ରିସ୍ତା ସବୁବେଳେ ବନେଇ ରଖିଥାଉ। ମା ଦୁର୍ଗାର ଆଶୀର୍ବାଦରୁ ସବୁବେଳେ ଭାଇ ଭୟ ରିସ୍ତା ବନେଇ ରହିଥାଉ। ସେ ଭାଇର ଲାଗି ଆମେ ସବୁବେଳେ ସବୁ ବର୍ଷ ତାଙ୍କ ଲାଗି ପୂଜା କରୁ। ଆମେ ଭିତରକୁ କାହାକୁ ପ୍ରବେଶ କରିବାକୁ ଦେଉନୁ, ଆଉ ଯେଉଁମାନେ ବି ଆସୁଛନ୍ତି ବାହାରୁ ଦର୍ଶନ କରୁଛନ୍ତି, ବାକି ଭିତରକୁ କାହାକୁ ଯାଇ ଦେଉନୁ। ଏବେ ଆମା ସୁବର୍ଣ୍ଣପୁର ଜିଲ୍ଲାକେ ଯନ୍ତ୍ର ମନ୍ତ୍ର ଆର୍ ତନ୍ତ୍ରର ପ୍ରସିଦ୍ଧ ପୀଠ ସୁବର୍ଣ୍ଣପୁର ଗଡ଼ଜାତ ନେଇ ପୂଜାର ସ୍ୱତନ୍ତ୍ରତା ରହିଥିବାର ବେଳେ କୋଭିଡ କଟକଣା ଭିତରେ ପାଳନ କରାଯାଇଛି ଭାଇ ଜୁଇଁତିଆ ଉତ୍ସା। ଭାଇମାନଙ୍କର ମଙ୍ଗଲ ଆର୍ ଲମ୍ବା ଜୀବନ ଇଚ୍ଛା କରିକିନା ଭଏନମାନେ ଉପାସ ରହିକି ନିଷ୍ଠାର ସାଙ୍ଗେ ଇ ଉତ୍ସା ମନେଇଥିସନ୍। ଇ ଦିନେ ମା କନକ ଦୁର୍ଗା ରାଜବାଟିନୁ ବାହାରିକିନା ବିଜେ କରିଥିସନ୍ ଖମ୍ବେଶ୍ୱରୀ ମନ୍ଦିରକେ। ଏଇଟା ତ ଆଶ୍ୱିନ ମାସ ଅଷ୍ଟମୀ ତିଥିରେ ଏଇ ଉଷା କରାଯାଇଛି ଭାଇ ଜୁଇଁତିଆ ଉଷା। ଆଉ ଏଇ ଉଷାକୁ ତ ତାର ମାନେ ଆମର ଭାଇମାନଙ୍କର ମଙ୍ଗଳ କାମନା କରିବାର ଲାଗି ଆମେ କରସୁଁ। ସବୁ ଭଉଣୀମାନେ ଏଇଟା ମାନେ ପଶ୍ଚିମ ଓଡ଼ିଶାରେ ସବୁ ଭଉଣୀମାନେ ସେମାନେ ତାଙ୍କର ଭାଇମାନଙ୍କର ମଙ୍ଗଳ କାମନା କରିବାର ଲାଗି ଏଇ ଉଷାଟାକୁ କରିଥାଇସନ୍। ତାପରେ ଆମେ 108 ଦୁବ 108 ଚାଉଳ ନେଇକିରି ଆମେ ଏଇ ସୁରେଶ୍ୱରୀ ମନ୍ଦିର ଖମ୍ଶ୍ରୀ ମନ୍ଦିରକୁ ଆମେ ପୂଜା ଲାଗି ଆସୁଛୁଁ। ତାପରେ ତା ପରଦିନ ଆମେ ସକାଳୁ ଉଠିକିରି ନଦୀକୁ ଯାଇକିରି କାଠି ଗାଡ଼ିକି ଚଣା ଗିଲି ସାରିଲା ପରେ ଆସିକିରି ଭାଇମାନଙ୍କୁ ଜୁଇଁତିଆ ଉତରଉଛୁଁ। ସିଆଡ଼େ ବୌଦ୍ଧ ଜିଲ୍ଲା ନେ ବି ଦେଖ୍ବାକେ ମିଳିଛେ ଭାଇ ଜୁଇଁତିଆ ଉତ୍ସା। ଦିନ ତମାମ ନିର୍ଜଳା ଉପାସ ରହିକିନା ଭଉଣୀମାନେ ନିଜର ଭାଇମାନଙ୍କ ଲାଗି ଉଷା କରିଥିଲେ। ବର୍ଷେକେ ଥରେ ଇ ଉଷା ଆଇସି, ଆମେ ବହୁତ ମଜା କରବାର ସାଙ୍ଗେ ବନେ ଖୁସି ଥିସୁଁ ବୋଲି କହିଛନ୍ ଭଉଣୀମାନେ। ଗାଁର ସମସ୍ତ ଭଉଣୀମାନେ ମିଶିକି ଏଇ ପୂଜାଟି ଆମେ କରିଥାଉ। ସନ୍ଧ୍ୟା ସମୟରେ ସମସ୍ତେ ଏକାଠି ହୋଇ ଭାଇମାନଙ୍କ ପାଇଁ ନିର୍ଜଳା ଉପାସ କରିକି ମା ଦୁର୍ଗାଙ୍କ ପାଖକୁ ଆସିକି ସମସ୍ତେ ମିଶିକି ତାଙ୍କଠାରେ ପ୍ରାର୍ଥନା କରିଥାଉ ଯେ ମାନେ ଆମର ଭାଇମାନେ ସମସ୍ତେ ଭଲ ଥାଆନ୍ତୁ, ତାଙ୍କର ଶୁଭକାମନା ପାଇଁ ଆମେ ଏଇ ପୂଜାଟି କରିଥାଉ। ନିର୍ଜଳା ଉପାସ ସହିତ କରସନ୍, ସକାଳୁ ଯାଇକି ତାଙ୍କର ନଦୀଘାଟରେ ତାଙ୍କର ସବୁ କାଠି ଗାଡ଼ିକିରି ସବୁ ଇଏ କରିକି ଓହ୍ଲେଇକରି ଆସିଲେ ଯାଇକିରି ଭାଇଙ୍କର ଧୂପ ଚଢ଼ା ଅଛି। ନୂଆପଡ଼ାନି କିନ୍ତୁ କିଛି ଅଲଗା ଦେଖ୍ବାକେ ମିଳିଛେ। ଆଜ ଭଉଣୀମାନେ ଭାଇ ଜୁଇଁତିଆ ମନଉଛନ୍। ଜିଲ୍ଲାର ଗାଁ ଗାଁନେ ଝିଅମାନେ ଉପାସ ରହିକି ଡାଲଖାଇ ଗୀତନେ ନାଚିକିନା ଖୁସି ମନଉଥିବାର ଦେଖ୍ବାକେ ମିଳିଛେ। ମା ଦୁର୍ଗା ପାଖେ ଭାଇ ଲମ୍ବା ଆୟୁଷ ସାଙ୍ଗେ ଜୀବନସାରା ସବୁ ବିପଦନୁ ରକ୍ଷା କରିବା ଲାଗି ମା ପାଖେ ଗୁହାରି କରିଛନ୍। ଭାଇମାନଙ୍କର ଲାଗି ଉପବାସ କରସୁଁ, ଯେନ୍ଟାକି ଆମେ ଭାଇମାନଙ୍କର ଆୟୁଷ ବଢ଼ୁ ବୋଲି ଆଉ ଟିକେ ବଢ଼ୁ ବୋଲି ଆମେ ଏଇଟା ପ୍ରତିବର୍ଷ ଚାଲି ଆସିଛେ। ଆମର ଗାଁନେ ପରମ୍ପରା ପ୍ରତିବର୍ଷ ଦିନ ରାତି ମିଶି 24 ଘଣ୍ଟା ଆମେ ନାଚିଥାଉ। ଅଷ୍ଟମୀ ଦିନ ଉପବାସ ରହେସନ୍ ଆମର ବହେନମାନେ, ଆଉ 24 ଘଣ୍ଟା ତାଙ୍କର ଉପବାସ ରହେସି। ଆଉ ଦିନ ଭର ସେମାନେ ଉପାସରେ ଡାଲଖାଇ ବଜା ବଜେଇ କରି ନାଚସନ୍, ଭାଇର ଦୀର୍ଘାୟୁ ଆୟୁଷ ଚାହେଁସନ୍। ଆଉ ରାତଭର ଯେନ୍ମାନେ ମାନେ ରାସ୍ତାରେ ରହେସନ୍, କିଏ 5 କିଏ 10 ଦେଲେ ସେଟା ଦୁର୍ଗା ମାଆର ପୂଜାରେ ସେଟା ଉପଯୋଗ କରସନ୍। ଗାଁ ନୁ ସହର ସବୁ ଜାଗାନେ ଇ ଉତ୍ସା ଗୋଟେ ଧାର୍ମିକ ଭାବନା ସୃଷ୍ଟି କରୁଥିବାର ବେଲ୍କେ ଭାଇ ବହିନର ସମ୍ପର୍କକେ ଆହୁରି ମଜବୁତ କରିଥିସି। ସମ୍ବଲପୁର ନୁ ମଳୟ ଭୋଇ ଆର୍ ଶୁଭଶ୍ରୀ ବାରିକ, ସୁବର୍ଣ୍ଣପୁର ନୁ ସତ୍ୟବ୍ରତ ପ୍ରଧାନ, ବୌଦ୍ଧ ନୁ ସୀତାକାନ୍ତ ସିଂ ଆର୍ ନୂଆପଡ଼ା ନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍।